ଓଡ଼ିଶାରେ ଦୁର୍ନୀତି ହେଉଛି ଏବଂ ଯଥା ସମୟରେ ଇଡି ତାହାର କାର୍ଯ୍ୟ କରିବ ବୋଲି ଆଗରୁ ମଧ୍ୟ କୁହାଯାଇଥିଲା। ଏଣୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କ ଉପରେ ଆକ୍ସନ ନେବା ପାଇଁ ଇଡି କେତେବେଳେ ପଛାଇ ନାହିଁ ଏବଂ ଯଥା ସମୟରେ ଆବଶ୍ୟକତା ଅନୁସାରେ ବର୍ତ୍ତମାନ ଯେଉଁ ମାନ୍ୟବର ବିଧାୟକ ଭଣ୍ଡାରୀ ପୋଖରୀର ପ୍ରଫୁଲ୍ଲ ସାମଲ ତାଙ୍କ ଘରେ ଏବଂ ତାଙ୍କର ବିଭିନ୍ନ ଜାଗାରେ ଏଇ ଯେଉଁ ଇଡି ଚଢ଼ଉ କରୁଛି, ଅନେକ ଦିନ ଆଗରୁ ଏ କଥା ସାମ୍ନାକୁ ଆସିଥିଲା, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା ଯେ ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଅଛି ତା ଉପରେ ଇଡି ତୀକ୍ଷ୍ଣ ନଜର ରଖିଥିଲା ଏବଂ ଯଥା ସମୟରେ ସେ ତାହାର ଚଢ଼ଉ କରିଛନ୍ତି। ଏଣୁ ଇଞ୍ଜିନିୟରିଂ କଲେଜରେ ଗତ 10 ବର୍ଷ ହେଲାଣି ସେ କଲେଜ ଉପରେ ଅନିୟମିତତା ଏବଂ ଦୁର୍ନୀତିର ଛିଟା ଲାଗିଥିଲା, ଏ କଥା ଇଡି ଜାଣିସାରିଥିଲା। ଏଣୁ ଯେଉଁ ସମୟରେ ଆବଶ୍ୟକତା ହେଲା ବା ଠିକ୍ ସମୟରେ ସେ ତା ଉପରେ ଚଢ଼ଉ କରିଛନ୍ତି। ଯେଉଁ ଖଣି ଦୁର୍ନୀତି ମଧ୍ୟ ଯେଭଳି ଭାବରେ ଆପଣଙ୍କର ଚଢ଼ଉ ହେବା କଥା, ସିଏ ବି ପରବର୍ତ୍ତୀ ପର୍ଯ୍ୟାୟର ଦ୍ୱିତୀୟ ଫେଜ୍ ତୃତୀୟ ଫେଜ୍ର ଯେଉଁ ତା ଉପରେ ଆକ୍ସନ ନେବା କଥା ସେ ବି ନିଶ୍ଚିତ ଭାବେ ରାଜ୍ୟସଭା ଏଡ଼େଇବା ପାଇଁ କଥା। ଆଜି ରାଜ୍ୟସଭା ତ ଡିକ୍ଲାରେସନ ଆଗରୁ ହେଇସାରିଲାଣି, ଇଏ ତ ଇଡିର କଥା ତ ଆଜି ଇଏ ତ ନୋମିନେସନ ପରର କଥା, ଏଣୁକରି ସେଟା କଥା ନୁହଁ। ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର ଏଥିରେ କେନ୍ଦ୍ର ସରକାରଙ୍କର ଯେଉଁ ଭୂମିକା ରହୁଛି ସିଏ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଯେଉଁଠି ଆବଶ୍ୟକତା ଅଛି ସିଏ ଯେଉଁ ଇଡି ତାର ସ୍ୱୟଂ ସମ୍ପୂର୍ଣ୍ଣ ସେ ଟିମ୍ ହିସାବରେ ସିଏ ସବୁ ଜାଗାରେ ସେ ତାର ନିରପେକ୍ଷ ଭାବରେ ସେ ତାର କାର୍ଯ୍ୟ କରୁଛି ଏବଂ ଆଜି ମଧ୍ୟ ଓଡ଼ିଶାରେ ସେ କାର୍ଯ୍ୟକ୍ରମ ଆଗରୁ ଆରମ୍ଭ କରିଥିଲା ଏବଂ ଆଜି ମଧ୍ୟ ଆରମ୍ଭ କରିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।